ନାଇଁ ସାର୍ଙ୍କର ଇନଫର୍ମେସନ୍ ମୁଁ ଆସିକିରି ପହଞ୍ଚିଛି, କିନ୍ତୁ ମୁଁ ଯାହା ଦେଖିଲି ସେମିତି କିଛି କହିପାରିବିନି। ପୋଷ୍ଟମର୍ଟମ୍ ପରେ ଯାହା ଜଣାହେବ ସେମିତି କିଛି ଜାଣିହେବ ଯେ ଗୋଟେ ମାଙ୍କଡ଼ଟେ ମରିକିରି ପଡ଼ିଛି। କ୍ଷେତ ତ କାହିଁ ସେମିତି କିଛି ଜଣାପଡ଼ୁନି, କିନ୍ତୁ ଲୋକମାନଙ୍କ କଥାରୁ ତ ଆମେ କିଛି କହିପାରିବାନି। ପୋଷ୍ଟମର୍ଟମ୍ ହେବା ଯାଏଁ ଯାହା କରିବେ। ମୁଁ ସେଇ 9 ପାଖାପାଖି ଖବର ପାଇଲି। ଆରେ ଆମେ ଖାସି କାଟୁଛି, ସେ ଟୋକା ତଳୁ ଠିଆ ହେଇକିରି ମାଇଲା ବନ୍ଧୁକ, ସେ ମାଙ୍କଡ଼ଟା ପଇଲା ଯେତେବେଳେ ଆମେ ଦୌଡ଼ି ଗଲା ବେଳେ ସେ ପଳେଇଗଲା ସେ ଟୋକା ବନ୍ଧୁକ ନେଇକି। ଆମେ କହିପାରିବୁ ଆମେ ଏଠି ତୁ ଥିଲୁ, ସେ ଯେମିତି ମାଇଲା ପଇଲା ଯେମିତି ଆମେ ଦୌଡ଼ି ଗଲୁ, ଦୌଡ଼ି ଗଲା ବେଳେ ସେ ପଳେଇଗଲା ସେ ଟୋକା ବନ୍ଧୁକ ଧରିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।